ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel L P believe in ଗଡ଼କୁ। ଆଜି ଆମେ ଗୋଟେ ନୂଆ ଜିନିଷ କରିବା। କ'ଣ? ବାଡ଼ିର ଦେଶୀ ଛତୁ ତରକାରୀ। ଆପଣମାନେ ତ ସମସ୍ତେ ଛତୁ ତରକାରୀ ଦେଖିଥିବେ, ଯେଉଁଟା ପାଳ ଛତୁ କୁହାଯାଏ। ଦେଖନ୍ତୁ, ଫାର୍ଷ୍ଟ ତାକୁ କ'ଣ କରିବା, ମାନେ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣି ପକାଇ ସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗିକି ବୁଡ଼େଇକି ରଖିବା। ତାପରେ ଯାଇକି ତାକୁ ଆମେ ରୋଷେଇ କରିବା। ଦେଖିବା ଚାଲନ୍ତୁ କେମିତି ରୋଷେଇଟା ହେଉଛି। ମୁଁ ଗୋଟେ ଭାଙ୍ଗିଦେଲି, ତାକୁ ପାଣିରେ ବି ଭିଜେଇ ଦେଲି। ତାପରେ ବାଟଣ ପାଇଁ ନେଇଗଲି ସବୁକିଛି, ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆପଣ ବି ଦେଖୁଛନ୍ତି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତାପରେ କଢ଼ା ବସେଇଦେଲି, ତେଲ ପକାଇଦେଲି, ଯାହା ଯାହା ଦରକାର। ଦେଖନ୍ତୁ ଆପଣ, ପିଆଜ, ମସଲା, ମାନେ ନର୍ମାଲ୍ ଭାବରେ ଯେମିତିକି ଓଡ଼ିଆମାନେ କରନ୍ତି, କମ୍ ତେଲ କମ୍ ମସଲାରେ ଛତୁ ତରକାରୀଟା ହେଉଛି। ଭୃସଙ୍ଗ ପତ୍ର, ପିଆଜ ପିଆଜ ସବୁ କିଛି ପକାଇଦେଲି। ତାପରେ ହଁ, ଆଳୁ ଛୋଟ ଛୋଟ କାଟିଥିଲି, ତାକୁ ବି ପକାଇଦେଲି। ଛତୁ ପକାଇଦେଲି। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେଲି ଆଉ ଦେଖିଲା ବେଳକୁ ହେଇଯାଇଛି ଛତୁ ତରକାରୀ। ରୁହ ରୁହ, କରି ତ ଦେଲି, ହେଇ ତ ଗଲା, କିନ୍ତୁ ଆପଣମାନେ ଯଦି ଟ୍ରାଏ କରିବେ ଏମିତି କମ୍ ମସଲା କମ୍ ତେଲରେ, ଯେଉଁଟାକି ଆମ ଦେହ ପାଇଁ ଭଲ, ସେମିତି ଉପାୟରେ ଯଦି କରିବେ ତାହେଲେ ଟେଷ୍ଟଟା ଜାଣିପାରିବେ। ଏତେ ମସଲା ଦେଇକି ବି କିଛି ବି ଦରକାର ନାହିଁ କରିବା କି ଦେହ ପାଇଁ ରୋଗ ଆଣିବା। ଏମିତି କରନ୍ତୁ ଆଉ ଟେଷ୍ଟ ଜାଣନ୍ତୁ, ଖାଆନ୍ତୁ ବି ଆଉ ସବୁବେଳେ ଖୁସି ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।